କେମିତି ସହିବ କୁହ ମାର ହୃଦୟ। ଗୋଟିଏ ମା ଅସହାୟ ହୋଇ କାନ୍ଦୁଛି, ଛାତି ବାଡ଼େଇ ମୁଣ୍ଡ ପିଟି କାନ୍ଦୁଛି, କାହିଁକିନା ତା ପାଖରେ ତାର ପିଲା ନାହିଁ, ଯାହାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଜନ୍ମ ଦେଇଥିଲା। ତାର ସାହାରା ହେଇଥାନ୍ତା ସେ ମା ଆଜି ସେ ପିଲା ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ମାଗୁଛି। ହେଲେ ଏଠି ନ୍ୟାୟ ପ୍ରତି ବଦଳରେ ସେ ମାଆକୁ କ'ଣ ମିଳିଛି ଆଉ କ'ଣ ମିଳିବ ମଧ୍ୟ ଆଶା ଅଛି। ଯିଏ ଅନ୍ୟାୟର ପ୍ରତିବାଦ କଲା, ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ପୋଲିସ ବାନ୍ଧି ନେଲା। କିଏ ଭୁଲ କିଏ ଠିକ୍ ବିଚାର ହେଉଛି ଆପଣମାନଙ୍କର। ଏଠି କ'ଣ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ଭୁଲ? ଏଠି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ହେଉଛି ଭୁଲ? ଯଦି ଡକ୍ଟର ଆଉ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ପିଲାର ଜୀବନ ଚାଲି ଯାଉଛି, ତାହେଲେ ଏଠି ଭୁଲ ହେଉଛି କାହାର? ଆମେ କାହାକୁ ଦୋଷୀ ଭାବିବା? ଏ କଥାକୁ ବାରମ୍ବାର କହି ଏ ଥରେ ନୁହେଁ, ଆ ପୂର୍ବରୁ ବହୁତ ଥର ମଧ୍ୟ ହେଇଛି, ହେଲେ ସେ ସବୁକୁ ଲୁଚା ଯାଇଛି। ସାମ୍ନାକୁ ଆସିଛି, ତାହେଲେ ଲୋକମାନେ ଜାଣନ୍ତୁ ଆଉ ଆର ବିରୋଧ ମଧ୍ୟ କରନ୍ତୁ। ଇଏ ଗୋଟିଏ କେସ୍ ନୁହେଁ, ପୂର୍ବରୁ ବହୁତ କେସ୍ ଆସିଛି ଯାହାକୁ ଲୁଚେଇ ଦିଆଯାଇଛି। ଚିକିତ୍ସା ଅଭାବରୁ, ମେଡ଼ିସିନ ଅଭାବରୁ ଲୋକମାନଙ୍କର ଜୀବନ ଯାଇଛି। କେତେ ଲୋକ କେତେ ନିରୀହ ଜୀବନ ଯାଇଛି, ତାର କୌଣସି ହିସାବ ନାହିଁ। ଆଉ ଯିଏ ପ୍ରତିବାଦ କଲା, ଯେ ସ୍ୱର ଉତ୍ତୋଳନ କଲା, ତାକୁ ଦବାଇ ଦିଆଯାଇଛି କିମ୍ବା ଗିରଫ କରାଯାଇଛି। କିଏ ଭୁଲ କିଏ ଠିକ୍ ଆପଣମାନେ ଭଲ ଭାବରେ ଜାଣିଥିବେ। ଗୋଟିଏ ମା ନ୍ୟାୟ ମାଗୁଛି, ହେଲେ ନ୍ୟାୟ ପ୍ରତି ବଦଳରେ କ'ଣ ମିଳୁଛି? ଯିଏ ସ୍ୱର ଉତ୍ତୋଳନ କଲା ତାକୁ ଗିରଫ କରାଗଲା, ଆଉ ଯେଉଁମାନଙ୍କ ପାଇଁ ଗୋଟେ ଶିଶୁ ମରିଗଲା ସେମାନଙ୍କ କଥା କେହି ଉଠୁନାହାନ୍ତି। କାହିଁକି? ସେ ଡକ୍ଟର ହୁଅନ୍ତୁ କି ସେ ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କୁ ଆରେଷ୍ଟ କ'ଣ ପାଇଁ କରାଯାଏ ନାହିଁ? ସେମାନଙ୍କ ବିଷୟରେ କାହିଁକି ଉଠାଯାଉ ନାହିଁ? କେବଳ ରୋଷ୍ଟର ଦୀପକଙ୍କ ବିଷୟରେ କାହିଁକି ଉଠାଯାଉଛି? ସେ କ'ଣ ସେଠି ଦଙ୍ଗା କରିଥିଲେ ନା ସେ ପିଲାକୁ ସେ ମାରିଥିଲେ? ସେ ପ୍ରତି ଉତ୍ତର ମାଗିଥିଲେ, ତମେ କ'ଣ ପାଇଁ ଗୋଟିଏ ନିରୀହ ପିଲାର ଜୀବନ ନେଇଗଲା ବୋଲି। ହେଲେ ଏଠି କେବଳ ଗୋଟିଏ ଜିନିଷକୁ ହିଁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ରୋଷ୍ଟର। ହେଲେ ଯେଉଁ ଡକ୍ଟରଙ୍କ ପାଇଁ, କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା, ସେମାନଙ୍କୁ କାହିଁକି ସାମ୍ନାକୁ ଅଣାଯାଉ ନାହିଁ?